ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2021 ମସିହା ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। दर्शक बंधु 2021 मसीहारे वृष राशि फलाफल किपरि रहिबो या संपर्कें आलोचना पाई आम निकटरे उपस्थित अछन्ति ज्योतिर्विद अशोक कुमार महापात्र सर। चालंतु सान को आम कार्यक्रम में स्वागत करिबा। नमस्कार सर। नमस्कार। वार्षिक राशि फलरे वृष राशि किपरि रहिबो या संपर्कें आपण आम दर्शक बंधु मानको किछि कहु। बंधु 2021 वर्ष आपण मानक जीवन को सुख समृद्धि करू एवं आपण प्रत्येक युग सहित तालमेल आग को बढ़ी चलतु। प्रभु जगतनाथ सारा विश्ववासी कल्याण करतु यही आरंभ करवा। यह वर्षर वार्षिक राशिफल वृष राशि। वृष राशि जातीय व्यक्तिशेष महिला मैंने केमी जाणवा एमंर वृष राशि बोली जब नामाक्षर देखा तेज़ ओ बा बी बू बे एवं विशेषकर ई ऊ ए सब लेटर अक्षर जो मानकर अच्छी प्रथमाक्षर से मानकर वृष राशि बोली परिगणित होता है। आउ ए राशि स्वभावतः तीनो भाग नक्षत्र को नहीं परिगठित होता गोटा है कृतिका नक्षत्र वृष राशि 3/2 रोहिणी नक्षत्र वृष राशि 4/2 मृगशिरा नक्षत्र वृष राशि 5/2। ये राशि राशाधिपति ग्रह होती शुक्राचार्य एवं शुभ रंग हूँ श्वेत रंग जोटा कि गोलापी रंग धला बा गोलापी एवं शुभ देवता हूँ माँ महालक्ष्मी बा कमला एवं विशेषकर जदि आप विपदे पड़ती माँ महालक्ष्मी पाखे प्रत्येक गुरुवार कि शुक्रवार दिन जदि यही राशि जातीय व्यक्तिशेष मैंने किसी धला पुष्प सहित छेना सहित शर्करा मिसई माँ महालक्ष्मी को भोग लगाती तार निश्चित भाव में सकल दृष्ट खंडन होता है। विशेषकर पुरुष टी हेले वृष राशि मथारे चंदन टी प्रत्येक दिन धारण करवा निहाती दरकार कारण चंदन लगे मानसिक शांति हुए प्रत्येक आशा पूर्ण घटे। एवं जदि लक्षण संपर्क आम आलोचना करवा वृष राशि पुरुष देखापे अत्यंत सुंदर गौरवर्ण एवं विशेषकर गोलमुख मंडल चिकण स्वभावुक्त एवं विशेष भाव एम जोटा कि अगर को बसीभूत करपासीटी रही थाए एमाने निजर दक्षता एवं वाक्चातुरी द्वारा मान अगर को निश्चित भाव निज पाखे सैदी रखिपारती धन धान्य बहुत जोटा अयस्कारी एवं विलास व्यसन प्रिय एवं भल पाइबा क्षेत्र में दुईपाद आगे था एवं सब सुंदरता देखापे एम मन जोटा कि आकृष्ट होता है। एमंर मन सब आकृष्ट होता है। विशेष भाव में विलास व्यसन प्रिय एवं नाट्य चलचित्र फिल्म सीरियल एवं गीत ये सबुरी प्रिय था। राजनीति क्षेत्र में पाद थापापी एम सब आगभ रही था। सामाजिक प्रतिष्ठा लोकप्रियता अर्जन करती परोपकार समय बीत था। प्रत्येक मान सम्मान जश क्षति कीर्ति को अर्जन करें साफल्य मंडित होता। जदि नारीटी होता देखापे सुंदर थाए रूपवती गुणवती सौभाग्यवती सहित निजर वाक्चातुरी द्वारा जोटा कि प्रेम संपर्क ये दुईपाद आगे था। बहुत भल पाई बह कर पसंद थाए धनजुक्त रही सब इच्छा करती हिसाब जोड़ा आग पछ भाभी गति करती विशेष भाव भारी धैर्यपान साहसी पराक्रमी होता जोड़ा कि परिभ्रमणकारी नूतन वस्त्र परिधान आभूषण प्रिय एवं विशेष भाव दर्शनीय स्थान को यात्रा कर सफल भूमिका अर्जन करती गोटे स्थान से बसी रही पारती ना प्रत्येक स्थान को परिक्रमा करने चेष्टा करती चंचला अर्थ गोटे जगार थे अगर जग को जीवापी के प्रतबंधक करें निज स्व अधीन बची रही सब भल पाती संसार जीवन में स्वामी को बहुत भल पाइवा दिखती पिला जत्न सहित गोटे सुंदर संसार गठन कर सब सुफल पाई एवं प्रत्येक सौभाग्यपूर्ण परिवेश सहित जदि छात्र छात्री मैंने देखा वृष राशि एम सब धैर्यशील एवं सत्साहसी पराक्रमी गुरुजन प्रिय एवं भक्ति भाव बंधा परिश्रमी
ଚତୁର ବାକ୍ ପଟୁରେ ଚଞ୍ଚଳତା ଏବଂ ସୁନ୍ଦର ରୂପ ଯେଉଁଟା ଗଠନକାରୀ ଏବଂ ବିଳାସ ବ୍ୟସନ ପ୍ରିୟ ଯେଉଁଟା ରସିକିଆ ପ୍ରିୟ ମଧ୍ୟ ରହିଥାନ୍ତି। ଏମାନେ ପାଠ କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ଦୁଇପାଦ ଆଗରେ ରୁହନ୍ତି ଏବଂ ଯେତେ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟ ଲାଭ କରିବାର ସଫଳ ମନ୍ତ୍ର ଏମାନଙ୍କ ପାଖରେ ରହିଥାଏ। ପରିଶ୍ରମୀ, ପରାକ୍ରମୀ, ସୌଭାଗ୍ୟବାନ ଏବଂ ବିଶେଷ ଭାବରେ ସରକାରୀ କର୍ମ କରିବାରେ ଏମାନେ ବିଲକୁଲ ଅବହେଳା କରିପାରନ୍ତି ନାହିଁ, ତେଣୁକରି ବହୁତ ଭଲ ଅଛି। ଏବଂ ବିଶେଷ ଭାବରେ ଯଦି 2021 ବର୍ଷ ବୃଷ ରାଶି ପାଇଁ ଆଲୋଚନା କରିବା, ତାହେଲେ ମୁଁ ଆପଣମାନଙ୍କୁ କହି ରଖିବି 2021 ମସିହାରେ ବୃଷ ରାଶି ଆପଣମାନଙ୍କ ପାଇଁ ବହୁତ ଶୁଭମୟର ରାଶି। ଯଦି ବୃହସ୍ପତିଙ୍କର ଚଳନ କଥା ଚିନ୍ତା କରିବା, ତାହେଲେ ବୃଷ ରାଶିରୁ ମକର ରାଶି ସମ୍ପୂର୍ଣ୍ଣ ଭାବରେ ନବମ ସ୍ଥାନ, ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଚ୍ଛେଧନ ମକର, ବୃଷ ରାଶିରୁ ମକର ରାଶି ସମ୍ପୂର୍ଣ୍ଣ ଭାବରେ ନବମ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ଏହି ବର୍ଷଟି ଅତ୍ୟନ୍ତ ଶୁଭମୟ, ଶୁଭକାରୀ ଓ ନବମୀ ବୃହସ୍ପତି ଯେଉଁଟାକି ବୃଷ ରାଶିରେ ଅର୍ଜନ କରିଥିବା ଯୋଗୁଁ ଧନ ସମ୍ପଦ ସୌଭାଗ୍ୟ ପ୍ରିୟ ସହିତ ଏମାନେ ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହୁଏ ଏବଂ ଚତୁର୍ଗୁଣ ସମ୍ପୂର୍ଣ୍ଣ ମଧ୍ୟ ହୋଇଥାନ୍ତି। ଏବଂ ଯଦି ଆମେ ସ୍ୱାସ୍ଥ୍ୟ ସମ୍ପର୍କରେ ବୃଷ ରାଶିରେ ଆଲୋଚନା କରିବା, ଚଳିତ ବର୍ଷ ସ୍ୱାସ୍ଥ୍ୟରେ ଆପଣଙ୍କର ପରିବର୍ତ୍ତନ ତାର ଯୋଗ ରହିଛି ଓ ପ୍ରତ୍ୟେକଟି ବିରାଟ ବିରାଟ ରୋଗରୁ ଆପଣ ନିଶ୍ଚୟ ଚିକିତ୍ସା ଲାଭ କରିବାର ମଧ୍ୟ ସମ୍ଭାବନା ରହିଛି। ମାତ୍ର ଏ ରାଶି ପାଇଁ ଗୋଟାଏ ଯେଉଁଟା ବଦଲକ୍ଷଣ ହେଉଛି, ଥଣ୍ଡା, ଖାସ, ସର୍ଦ୍ଦି ଜୀବନସାରା ଲାଗି ରହିବ ଏବଂ ବିଶେଷ ଭାବରେ ଉଦର ଜାତୀୟ ପୀଡ଼ା ଏବଂ ବାତ, ବାୟୁବାତ ଜାତୀୟ ରୋଗରେ ଏମାନେ ଆକ୍ରାନ୍ତ ହୁଅନ୍ତି। ହୃଦରୋଗୀ, ମାନସିକ ବ୍ୟଥାଗ୍ରସ୍ତ ରୋଗୀ ଏବଂ ବିଶେଷ ଭାବରେ ସତର୍କ ରହିଲେ ଭଲ ଏବଂ ସବୁବେଳେ ମେଡ଼ିକାଲ ମେଡ଼ିସିନ୍ର ଉପଯୁକ୍ତ ଚିକିତ୍ସା ଏବଂ ଠିକ୍ ସମୟରେ ଔଷଧ ସେବନ ଏସବୁ ଯଦି କରନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ପାରିବାରିକ କ୍ଷେତ୍ରରେ ଯଦି ଚିନ୍ତା କରିବା, ବୃଷ ରାଶିର ପରିବାର ନିଶ୍ଚିତ ଭାବରେ ଯେଉଁଟା ଆଗଧାଡ଼ିରେ ରହିବାର ଲକ୍ଷଣ ରହିଛି ଏବଂ ବର୍ଷର ପ୍ରଥମ 4 ମାସ ତ ନିଶ୍ଚିତ ଭାବରେ ଆପଣ ସୁଖ ସୌଭାଗ୍ୟରେ କାଟିପାରିବେ। ଏ ବର୍ଷ 2021 ବର୍ଷ ଆପଣଙ୍କ ପରିବାରରେ ସୁସ୍ଥ ସୌଭାଗ୍ୟର ପରିପୂର୍ଣ୍ଣ ବା ବିଳାସ ବ୍ୟସନପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ। ବନ୍ଧୁମାନଙ୍କର ଆଗମନ ଆପଣଙ୍କୁ ଅତ୍ୟନ୍ତ ଖୁସି ମଧ୍ୟ ପ୍ରଦାନ କରିବ। ପିଲାମାନଙ୍କ ପ୍ରତି ଆପଣଙ୍କର ଦୁଃଖ ଦୂରୀଭୂତ ହେବ, ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମ ନିଯୁକ୍ତିକୁ ନେଇ ପିଲାମାନଙ୍କର ସୁଖ ବା ସ୍ନେହକୁ ନେଇ ଆପଣ ନିଶ୍ଚିତ ଭାବରେ ଚିନ୍ତାଶୂନ୍ୟ ହୋଇପାରିବେ। ଏବଂ ଯଦି ପ୍ରେମ ଏବଂ ବିବାହ ଜୀବନ କଥା ଜାଣିବା, ତାହେଲେ 2021 ବର୍ଷ ବୃଷ ରାଶିର ପ୍ରେମ ବିବାହ ପାଇଁ ଅତ୍ୟନ୍ତ ଲାଭକାରୀ ଶୁଭମୟ ନିଶ୍ଚିତ ଭାବେ ରହିଛି। ଧୋକା ପାଇଥିବା ପ୍ରେମରେ ସଫଳତା ପ୍ରାପ୍ତି ହେବେ ଏବଂ ଲାଗି ରହିଥିବା ପ୍ରେମ ସମ୍ପର୍କରେ ମସଗୁଲ ହେବେ ଏବଂ ବିଶେଷ ଭାବରେ ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ ବୈବାହିକ ବନ୍ଧନରେ ବାନ୍ଧି ହେବେ, ସୁନ୍ଦର ପରିବାର, ସୁନ୍ଦର ସୌଭାଗ୍ୟପୂର୍ଣ୍ଣ ପରିବେଶ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକଟି ପରିମୁହୂର୍ତ୍ତ ଭଲ ଅଛି। ଆଉ ଯଦି ଆମେ ଆୟ ଏବଂ ବ୍ୟବସାୟ କ୍ଷେତ୍ରରେ ଚିନ୍ତା କରିବା, ଏ ବର୍ଷ ଆୟ ଠାରୁ ଯେଉଁଟାକି ବ୍ୟୟ ନିଶ୍ଚିତ ଭାବରେ ଅଧିକା ଅଛି, କିନ୍ତୁ ଆୟ ମଧ୍ୟ ଭଲ ହେବ। ବ୍ୟବସାୟ ବାଣିଜ୍ୟରେ ସଫଳତା ଲାଭ କରିବେ, ଅଧା କାର୍ଯ୍ୟ ପୂରା ହେବ ଏବଂ ଯେଉଁଟା ବିଶେଷ ଭାବରେ ଯଦି ଆମେ କହିବା, ତ ରପ୍ତାନି ଆମଦାନୀକୁ ନେଇ ଆପଣଙ୍କର ଚେଷ୍ଟା ସଫଳ ହେବ, ଅଧା କାର୍ଯ୍ୟ ପୂରା କରିପାରିବେ, ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ। ନୂତନ ଜମିଜମା କ୍ଷେତ୍ରରେ କିମ୍ବା ବ୍ୟାଙ୍କ କ୍ଷେତ୍ରରେ କୌଣସି ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପୁରୁଣା ସମ୍ପର୍କରେ ଆପଣ ବାନ୍ଧି ହେବେ ଏବଂ ବୃଷରାଶି ସଦାସର୍ବଦା ଦୈବ କୃପା ଏବଂ ବିଶେଷ କରି ଯେଉଁଟା ପର ସମ୍ପତ୍ତିରେ ବଳିଆନ ହେବାର ସୁଯୋଗ ନିହାତି ଭାବରେ ରହିଛି। ଏବଂ ଯଦି ଭୂ ସମ୍ପଦ ଏବଂ ଯାନବାହନକୁ ଆମେ ଆଲୋଚନା କରିବା, ବୃଷରାଶି ପାଇଁ ଏ ବର୍ଷ ପ୍ରାୟତଃ ଭୂ ସମ୍ପଦ କାରବାରକୁ ନେଇ ଅତ୍ୟନ୍ତ ଶୁଭମୟର ଫଳ ଲାଭକାରୀ ସମୟ ଅଛି। ଭୂମି କ୍ରୟ ବିକ୍ରୟ କରିବାରେ ଆପଣ ସାଫଲ୍ୟ ମଣ୍ଡିତ ହେବେ, ଅର୍ଥ ଲାଭ ହେବ, ଗୃହ ନିର୍ମାଣ କରିପାରିବାର ସୁଯୋଗ ରହିଛି ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତାର ଭୂମିକା, ଯାନବାହନ କ୍ରୟ କରିବାରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଯଦି ସରକାରୀ କର୍ମ ଏବଂ ତା'ର ଶୁଭାଶୁଭ ସମ୍ପର୍କରେ 2021 ବର୍ଷ ପାଇଁ ଜାଣିବା, ତାହେଲେ ବୃଷ ରାଶିରେ ସରକାରୀ କର୍ମରେ ନିୟୋଜିତ ଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଲାଭକାରୀ ଏବଂ ବିଶେଷ ଭାବରେ ଗୁରୁଜନଙ୍କର ପରାମର୍ଶ ଯୋଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁଟା ନିଯୁକ୍ତି ଏବଂ ଚୁକ୍ତିନାମା ସ୍ୱାକ୍ଷର, କୌଣସି ପଦପଦବୀର ଅଧିକାରୀ ସ୍ୱରୂପ ପ୍ରତ୍ୟେକଟି ଆଶା ପୂର୍ଣ୍ଣ ଘଟିବାରେ ମଧ୍ୟ ସାଫଲ୍ୟ ମଣ୍ଡିତ ହେବେ।
ଯଦି ଯାତ୍ରା ଏବଂ ଗମନାଗମନ ସମ୍ପର୍କରେ ବୃଷ ରାଶିରେ ଆମେ ଚିନ୍ତା କରିବା ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ବହୁ ଯାତ୍ରାର ସୁଯୋଗ ଆପଣଙ୍କୁ ମିଳିପାରେ। ବିଦେଶ ଭ୍ରମଣ ପରିକ୍ରମଣ ଏବଂ ବିଶେଷ କରି ଯେଉଁଟାକି ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା ଏବଂ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ସହିତ କୌଣସି ମାନ ସମ୍ମାନ ଯଶ କ୍ଷେତ୍ର ଅଧିକାରୀ ହେବେ। ପରୀକ୍ଷା ଏବଂ ଉପାଧି କ୍ଷେତ୍ରରେ ଆପଣଙ୍କର ସମସ୍ତ ଚେଷ୍ଟା ସାଫଲ୍ୟ ମଣ୍ଡିତ ହେବ। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆପଣ ନିଜକୁ ଯେଉଁଟାକି ସତ୍ ମାର୍ଗରେ ପରିଚାଳିତ କରିଥିବାରୁ ସମ୍ମାନୀୟ ହେବେ। ନିଜର ପରିବାର ପରିବେଶ ପରିସ୍ଥିତି ଠାରୁ ଆପଣ ନିଶ୍ଚୟ ଦୂରକୁ ରହିଲେ ବହୁତ ଭଲ, ତଥାପି ଆଗାମୀ ଭବିଷ୍ୟତ ଆପଣଙ୍କର ଶୁଭମୟ ଅଛି। ଏବଂ ସାମାଜିକ ରାଜନୈତିକ କ୍ଷେତ୍ରକୁ ନେଲେ ବୃଷ ରାଶି ପାଇଁ 2021 ବର୍ଷ ଅତ୍ୟନ୍ତ ଶୁଭମୟ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରକୁ ନେଲେ ବୃଷ ରାଶିର 2021 ବର୍ଷ ଅତ୍ୟନ୍ତ ଶୁଭମୟ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ, ଦଳରେ ସମ୍ମାନୀୟ ହୋଇପାରିବେ ଏବଂ ପଦପଦବୀ ଲାଭ କରିବେ। ସାମାଜିକ ପ୍ରତିଷ୍ଠାରେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ହେବ। ପରୋପକାର ସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରହିବା ସହିତ ଧର୍ମୀୟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ ରଖିପାରିବେ। ପିତାମାତା ଗୁରୁ ଗୁରୁଜନଙ୍କ ପ୍ରତି ସ୍ନେହ ଆଶୀର୍ବାଦ ଭାବ ବଢ଼ିବ। ଏବଂ ବିଶେଷ ଭାବରେ ଯଦି ଆମେ ଦେଖିବା ଆଇନ ଏବଂ ଅଦାଲତ କ୍ଷେତ୍ରରେ ଏ ବର୍ଷ ଆପଣଙ୍କର ପୂର୍ବରୁ ଲାଗି ରହିଥିବା ସବୁ ସମସ୍ୟାର ଆପୋଷି ସମାଧାନ ହେବ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ଥାନା କୋର୍ଟ କଚେରୀରେ କୌଣସି ମାମଲା ବଢ଼ିବ ନାହିଁ ଏବଂ ପ୍ରତ୍ୟେକଟି ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ହେବ। ଏବଂ ଆଇନଜ୍ଞ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଆପଣଙ୍କର ବାକ୍ଚାତୁରୀ କଥାରେ ସେମାନେ ମ୍ରିୟମାଣ ହେବେ ଏବଂ ବାନ୍ଧି ହୋଇକି ରହିବା ସହିତ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଧନ ଅଦାଲତ ଦୌଲତ ଏସବୁ କ୍ଷେତ୍ରରେ ଆପଣ ଯେଉଁଟା ଲାଭବାନ୍ୱିତ ମଧ୍ୟ ହୋଇପାରିବେ। ଯଦି ଆମେ ଚିନ୍ତା କରିବା ଆପଣଙ୍କର ଗୃହ ପରିବେଶ ପରିସ୍ଥିତି ସମ୍ପର୍କରେ ତାହେଲେ 2021 ବର୍ଷ ବୃଷ ରାଶି ପାଇଁ ଅନେକାଂଶରେ ଶୁଭଫଳ ରହିଛି ଏବଂ ସାଙ୍ଗ ସୁଖ ମୈତ୍ରୀ କ୍ଷେତ୍ରରେ ଆପଣ ଶୁଭଫଳ ପାଇବା ସହିତ ଦୂରଦୂରାନ୍ତର ସ୍ଥାନରେ ଦେଶ ବିଦେଶରେ ନାମ କମେଇବା ସହିତ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସୁନ୍ଦର ସଂସାର ସୁନ୍ଦର ସୌଭାଗ୍ୟପୂର୍ଣ୍ଣ ଆଶା କରିଥିବା ଜିନିଷକୁ ପ୍ରାପ୍ତି ନୂତନ ଯାନବାହନ ସ୍ୱର୍ଣ୍ଣ ଆଦି ଗହଣା ଆଭୂଷଣ ସହିତ ପିତୃମାତୃଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ପ୍ରତ୍ୟେକଟି ଆଶା ଅନୁଯାୟୀ ଆପଣ ସଫଳତାର ଭୂମିକାରେ ପାଦ ଦେଇ ମଧ୍ୟ ଅଗ୍ରସର କରିପାରିବେ। ଯଦି ଆମେ ଗ୍ରହ ଶାନ୍ତି ଏବଂ ଏ ବର୍ଷ ସାରା କିଛି ପ୍ରତିକାର କରିବା ପାଇଁ ଚାହିଁବା ତାହେଲେ 2021 ବର୍ଷ ଆପଣମାନଙ୍କ ଜୀବନକୁ ସୁଖ ସମୃଦ୍ଧି ସ୍ୱରୂପ। ଦେବଗୁରୁ ବୃହସ୍ପତି ନବମ ଭାବରେ ଥିବା ଯୋଗୁଁ ଆପଣ ଧନ ଧାନ୍ୟର ଅଧିକାରୀ ହେବେ। ଯଦି କୌଣସି ବର୍ଷ ସାରା ଅଶାନ୍ତିପୂର୍ଣ୍ଣ ପରିବେଶ ଆପଣଙ୍କ ଜୀବନରେ ଆସିଲା ପ୍ରତ୍ୟେକ ଯେଉଁଟାକି ସୋମବାର ଦିନ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ଯେଉଁଟାକି କଞ୍ଚା କ୍ଷୀର ଗଙ୍ଗାଜଳ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଦାରିଦ୍ର୍ୟ ଦୁଃଖନାଶନାୟ ସକଳ ଦୁଷ୍ଟ ଖଣ୍ଡନାୟ ତୁଭ୍ୟମ୍ ନମଃ ନମଃ ଏହି ମହାମନ୍ତ୍ର ଜପ କରିବେ ଏବଂ ବିଶେଷ ଭାବରେ ମଥାରେ ଚନ୍ଦନ ଲଗାଇବେ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦୂରଯାତ୍ରା କରିବେ। ମଣିଗୁଆରଟା ନିହାତି ଭାବରେ ଆପଣଙ୍କୁ ଭଲ, ସକାଳୁ ସକାଳୁ ଖାଲି ପାଦରେ ଚାଲି ଚାଲି କିଛି ବାଟ ଅତିକ୍ରମ କଲେ ଦେହ ପାଇଁ ଭଲ ହେବ। ପରିଶ୍ରମ କାମ କଲେ ନିଶ୍ଚିତ ଭାବରେ ଲାଭବାନ୍ୱିତ ହେବେ। ତଥାପି ଏ ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ। ନମସ୍କାର ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ରାଶି ସମ୍ପର୍କରେ ବହୁତ କିଛି କହିଲେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ବି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା ରହୁଛି। ନମସ୍କାର।